ନମସ୍କାର ଦର୍ଶକ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଯେ କେତେ ସୁଭଦ୍ରା ଟଙ୍କା ପାଉଥିବା ମହିଳା ହିତାଧିକାରୀମାନଙ୍କ ନାମ, ତାଙ୍କ ସୁଭଦ୍ରା ଟଙ୍କା ଲିଷ୍ଟରୁ ନାମ କଟିଯାଇପାରେ। କେଉଁ କେଉଁମାନଙ୍କ ସୁଭଦ୍ରା ଟଙ୍କା ଲିଷ୍ଟରୁ ନାମ କଟିଯିବ, ସେହି ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ପାଇପାରିବେ। ସୁଭଦ୍ରାରୁ କଟିବେ କେତେ ଅଯୋଗ୍ୟ ହିତାଧିକାରୀଙ୍କ ମନରେ ଛନକା। ପ୍ରକୃତ ତଥ୍ୟ ନ ଦେଇ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପଞ୍ଜୀକରଣ ଚେକ୍ କରିବେ ସରକାର। ଯେଉଁମାନଙ୍କ ଘରେ କାର୍ ଥାଇ ତଥ୍ୟ ଲୁଚାଉଥିଲେ, ହିତାଧିକାରୀଙ୍କୁ ଧରାଦେବେ ପରିବହନ ବିଭାଗ। କେଉଁ ସୁଭଦ୍ରା ହିତାଧିକାରୀ କେବେ କେବେ କାର୍ କିଣିଛନ୍ତି, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସେସବୁର ତଥ୍ୟ ଏବେ ପରିବହନ ବିଭାଗ ଡାଟାବେସ୍ରୁ ବାହାର କରାଯିବ। ସେହିଭଳି କୌଣସି ହିତାଧିକାରୀ ଯଦି ମୃତ ବ୍ୟକ୍ତିଙ୍କ ନାଁରେ କିଛି ଚଞ୍ଚକତା କରିଛନ୍ତି କିମ୍ବା ହିତାଧିକାରୀଙ୍କ ମୃତ୍ୟୁ ହୋଇଛି, ତାହେଲେ ତାର ତଥ୍ୟ ଦେବେ ସ୍ୱାସ୍ଥ୍ୟ ବିଭାଗ। ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ଆଉ ସ୍ୱାସ୍ଥ୍ୟ ବିଭାଗ ଡାଟାବେସ୍ରେ ତାର ତଥ୍ୟ ଥିବା ନିଶ୍ଚିତ ହେବ। ସେହିଭଳି ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ବେଳେ ହେଉଥିବା ବେଳେ ଜମି ବାବଦ ତଥ୍ୟରୁ ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଯେଉଁମାନେ 5 ଏକର କିମ୍ବା ତାଠାରୁ ଅଧିକ ଜମିର ତଥ୍ୟ ଦେଇଥିବେ, ସେମାନେ ସୁଭଦ୍ରା ଯୋଜନାରୁ ପାଇବାକୁ ଅଯୋଗ୍ୟ ହେବେ। ଏମିତି ସେମାନଙ୍କୁ ଚିହ୍ନଟ କରିବା ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ସୁଭଦ୍ରା ଯୋଜନାରେ ହତାଇଥିବା ହିତାଧିକାରୀଙ୍କ ଭିତରେ କିଏ ଅଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରିବାକୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପରିବହନ, ସ୍ୱାସ୍ଥ୍ୟ, ଯୋଗାଣ ବିଭାଗକୁ ତଥା ଚିଠି ଦେବା ଲାଗି ମହିଳା ଶିଶୁ ବିକାଶ ବିଭାଗ କହିଛି।